ଆମର ଦୁର୍ଦ୍ଦଶାର କାମ ଯଦି ମନକୁ ଭୂତ ପ୍ରକୃତିରୁ ଆମେ ମୁକ୍ତ କରିବାନି ତାହେଲେ ସେଟା ଆମର ଦୁର୍ଦ୍ଦଶାର କାମ ଏବଂ ଜଣେ ଚେଷ୍ଟା କଲେ ବି ଭୂତ ପ୍ରକୃତିର ଆସକ୍ତିରୁ ମନକୁ ଟାଣି ପାରିବ ନାହିଁ ଯଦି କୌଣସି ଉଚ୍ଚତର ଧର ଭଗବାନଙ୍କ ଚରଣାରବିନ୍ଦରେ ଆମେ ଆସକ୍ତ ହେଇଗଲେ ତାହେଲେ ଭୂତ ପ୍ରକୃତି ଠାରୁ ଆସକ୍ତ ଭାବ ଆପେ ଆପେ କଟିଯିବ ଅଟୋମେଟିକାଲି ଇଟ୍ ୱିଲ୍ କ୍ଲୋଜ୍ ଡାଉନ୍ ଆମେ ଉଦାହରଣ ଦେଉନା ଗୁରୁଦେବଙ୍କ କଥା ଉଦ୍ଧାର କରି ଗୋଟେ ହେଉଛି ଗୁଲୁଗୁଲା ଗୋଟେ ହେଉଛି ରସଗୋଲା ଯେଉଁ ଲୋକଟି ଗୁଲୁଗୁଲା ଖାଇ ଖାଇ ଆସିଛି ଗୁଲୁଗୁଲା ପ୍ରତି ତା ଜିଭର ବଡ଼ ଦୁର୍ବଳତା ଅଛି ହି ଇଜ୍ ଭେରି ମଚ୍ ଆଟାଚ୍ ଟୁ ଗୁଲୁଗୁଲା ହାଭ୍ ୟୁ ଏଭର୍ ଟେଷ୍ଟେଡ୍ ଗୁଲୁଗୁଲା ହାଉ ଡଜ୍ ଇଟ୍ ଟେଷ୍ଟ ଗୁଡ୍ ଗୁଲୁଗୁଲା ଯିଏ ଖାଇକି ଆସିଛି ତାକୁ ଯଦି କହିବ ସେଇରେ ଅଶୋକ ତୁ ଆଉ ଗୁଲୁଗୁଲା ଖାନି ତମେ ତୁ କିଏ ଗୋଟେ ଖଜା ଖାଇବ ବୋଲି ରଡ଼ି ଛାଡ଼ୁଥିଲା ତୁଇ ବୋଧେ ବୁଲା ତୁ ଅଛି ନା ନାହିଁ ବୁଲା ନାହିଁ ସେ ବୁଲା ଯେଉଁ ପିଲାଟେ ମୁଁ ଶୁଣିଲି ସେ କ'ଣ ଦୋକାନରେ ଖଜା ଖାଇବ ବୋଲି ରଡ଼ି ଖାଇକି କପେଇଲା ମୁଁ କହିଲି ଖଜା ଛୁଆଟା ଖାଉଛି ତୁ ଦେଇଛି ତୁ ଖଜା ଯାହା ହଉ ତୁ ଖଜା ଖାଉ ଅଶୋକ ଖଜା ଖାଉ ଧର ଅଶୋକ ଖଜା ଖାଇବାକୁ କାନ୍ଦେ ବା ବୁଲା ଯେମିତି କାନ୍ଦୁଥିଲା ତାକୁ କହ ଏ ବୁଲା ବନ୍ଦ କର ଖଜା କ'ଣ ଖାଉଛୁ ସେ ଆହୁରି କାନ୍ଦିବ କିନ୍ତୁ ତାକୁ ଖଜା ବଦଳରେ ଯଦି କ୍ଷୀରମୋହନ ଦେବ ମଲେଇଚପ ଦେବ କିରେ ବୁଲା ତୁ ଖଜା ଖାଇବୁ ନା ମଲେଇଚପ ଖାଇବୁ ନାଇଁ ସେ ଖୁଇବୁ ଖଜଗରା ଭଲ ନୁହେଁ ମୁଁ ମଲେଇଚପ ଖାଇବି ସେ ରକମ ଯଦି ଆମର ଆସକ୍ତି ଉଚ୍ଚତର ବସ୍ତୁ ଆଡ଼କୁ ଗଲା ତାହେଲେ ଇତର ଆସକ୍ତି ବା ନିଚ ଆସକ୍ତି ଅଟୋମେଟିକାଲି ଚାଲିଯିବ ସେଥିପାଇଁ ପ୍ରଭୁପାଦ ଜୀ ସେଇ କଥା ଭାବାର୍ଥରେ କହିଛନ୍ତି ଆମର ଆସକ୍ତି କିପରି କୃଷ୍ଣ ଚରଣାରବିନ୍ଦ ଆଡ଼କୁ ଯିବ କିନ୍ତୁ ଆମ ପ୍ରକୃତି ଆମକୁ ସିଆଡ଼େ ଆସକ୍ତ କରେଇ ଦେଉନାହିଁ ତଥାପି ଦୁଃଖର କିଛି କାରଣ ନାହିଁ କାରଣ ଯଦି ଗୁରୁଦେବଙ୍କ ଆଜ୍ଞା ଅନିଚ୍ଛା ସତ୍ତ୍ୱେ ବି କ୍ଷମା ମାଗିକି ଆମେ କାର୍ଯ୍ୟକାରୀ କରିବା ଇଭିନ୍ ଅନ୍ୱିଲିଙ୍ଗଲି ବେଗିଂ ଆପୋଲୋଜି ଇନ୍ ଦି ହାର୍ଟ ଅଫ୍ ହାର୍ଟ ଇଫ୍ ୱିଲ୍ କନ୍ସେଣ୍ଟ୍ରେଟ୍ ଟୁ ଏକ୍ଜିକ୍ୟୁଟ୍ ଦି ଅର୍ଡର୍ସ ଅଫ୍ କୃଷ୍ଣ ଦାଟ୍ ମାନିଫେଷ୍ଟ ଟୁ ଗୁରୁ ତାହେଲେ ବି ଆମେ କ୍ରମୋନ୍ନତି କିନ୍ତୁ ତା ନ କଲେ ଏଠି ଯେଉଁ ନାନା ମୁନିଙ୍କ ନାନା ମତ ଆର କିଛି ଲାଭ ନାହିଁ ଏ ବିଷୟରେ ଗୋଟେ ସୁନ୍ଦର ଗଳ୍ପ ଅଛି ଗୁରୁଦେବ ଗୋଟେ ଗଳ୍ପ କହନ୍ତି ଆଉ ଗୋଟେ ଗଳ୍ପ ଭକ୍ତି ଆଗ ଗୁରୁଦେବଙ୍କ କଥାଟା କହିଲେ ସିଏ ବୋଧେ ଭକ୍ତି କଥା ଉଦ୍ଧାର କରିଥିଲେ ତା ଭଲ କହନ୍ତି ଉଦାହରଣ ଦିଅ କ'ଣ ନା ନାନା ମୁନିଙ୍କ ନାନା ମତ ଯେଉଁମାନେ ଭୂତ ପ୍ରକୃତି ସବୁ କାରଣର କାରଣ ବୋଲି କହନ୍ତି ତାଙ୍କର ପ୍ରବେଶ ସେତିକି ଯେପ୍ରତି ଉଡ଼େ ଯେତେ ଦୂର ସେ ଜଣେ ତହିଁର ବ୍ୟବହାର ପ୍ରକୃତ ମୂଳ ସତ୍ୟକୁ କେହି ଦେଖିପାରୁନାହାନ୍ତି ଏମାନେ ଯେଉଁ ନାନା ମୁନିଙ୍କ ନାନା ମତ କିପରି ନା ଗୋଟିଏ ଅନ୍ଧ ଆଉ ମୁକର ଉଦାହରଣ ଦିଆଯାଉଛି ଗୋଟିଏ ଅନ୍ଧ ଆଉ ମୁକର ଉଦାହରଣ ଆଉ ଗୋଟିଏ କେତେ ଗୁଡ଼ିଏ ଅନ୍ଧଙ୍କର ଉଦାହରଣ ଅନ୍ଧ ଆଉ ମୁକର କ'ଣ ଉଦାହରଣ ଦିଆହେଇଛି ନା ଗୋଟିଏ ଅନ୍ଧ ପିଲା ଏ ବ୍ଲାଇଣ୍ଡ ବୟ ଆଉ ଗୋଟିଏ ମୁକ ପିଲା ଦମ୍ ୱାନ୍ ହୁ କ୍ୟାନ୍ ଟକ୍ ସେ ଦୁଇ ଜଣ ବଡ଼ ସାଙ୍ଗ ଥିଲେ ବଡ଼ ଅନ୍ତରଙ୍ଗ ସାଙ୍ଗ ଥିଲେ ଏଇ ଯେ ମୁକ ସିଏ ଅନ୍ଧକୁ ଧରେ ଚାଲେ ମୁଁ ଅନ୍ଧ ତ କାହାକୁ ଗୋଟେ ଧରିବା ଦରକାର ନହେଲେ ରାସ୍ତାରେ ଧକ୍କା ହେଇଯିବ ଏଇରେ କିନ୍ତୁ ମୁକ କଥା କହିପାରେନି ଏଇଭଳିଆ ଚାଲିଲା ଦିନେ ସେମାନେ ଗୋଟେ ଜାଗାରେ ଥକା ହେଇକି ବସି ପଡ଼ିଛନ୍ତି ଅନ୍ଧ ଆଉ ମୁକ ଦୁଇ ଜଣ ଯାକ ରାସ୍ତାରେ ଗୋଟେ ଜାଗାରେ ବିଶ୍ରାମ ନେଉଛନ୍ତି ସେତିକିବେଳେ ଶୁଣିଲେ କେତେଜଣ ଲୋକ କଥାବାର୍ତ୍ତା କରୁଛନ୍ତି ଯେ ଦୁଧଟା ବଡ଼ ପୁଷ୍ଟିକର ଖାଦ୍ୟ ଦେ ଓଭରହାଟ ସମ୍ ପିପୁଲ୍ ଆର୍ ଟକିଂ ଦାଟ୍ ହୁ ଓଭରହାଟ ଦି ବ୍ଲାଇଣ୍ଡ ମ୍ୟାନ୍ ବ୍ଲାଇଣ୍ଡ ମ୍ୟାନ୍ ନମ୍ବର ଦାଟ୍ ମିଲ୍କ ଇଜ୍ ଏ ଭେରି ନ୍ୟୁଟ୍ରିଅସ୍ ଡାଏଟ୍ ଅତି ପୁଷ୍ଟିକର ଖାଦ୍ୟ ମାନେ ଶୁଣିଲେ ସେଇଠୁ କହିବାର ଦୁଧଟା କେମିତି ଜିନିଷ ଦୁଧ ସେମାନେ ଜୀବନ ଦେଖିନାହାନ୍ତି ଯିଏ ମୁକ ସେ ଟିକେ ଅଧିକା ଶୁଣିଥିଲା ସିଏ କହିଲା ଦୁଧଟା ହେଉଛି ଧଳା ଦେଖିବା
গুরুদেব কন সিম্পল ধরা ধরা দেখে সেটা অন্ধকার সেটা কেমন ধরাটা পুঁ কণ হ্যাঁ সে তো অন্ধ লোক সে কোণ ধরা দেখিপারে ধরা কোণ নেলিয়া কোণ তাপরে সব সমান নাই রে কম কৌ সাম সুন্দর তাপরে সব সমান হ্যাঁ ফর এ ব্লাইন্ড ম্যান হোয়াট ইজ হোয়াইট হোয়াট ইজ রেড হোয়াট ইজ ইয়েলো এভ্রিথিং ইজ সেম এটু মুক তো কথা কইপারিবনি মুক সেটু কইলা সে হচ্ছে বগ পরি ধরা মানে ছাড়িকি হাতরে কেমিতি না হাতরে কো এমিতি কথা গুরুদেবের উদাহরণ এমতি হল বগ পরি সেটু সে অন্ধ কহিলা এই ধরাটা হচ্ছে এমনি ধরা কে আমি অদ্ভুত খাইলি তন্টে লাগিল দুধ খাইলে তন্টে লাগিব তন্টি ফুটিকি বাহিব এইভাবে নানা দার্শনিক মনোধর্ম অনুসারে কল্পনা অনুসারে বিচার করছেন প্রমাণ চতুষ্ট তত্ত্বে কুহাইছে চারি রকম প্রমাণ আছে অনুমান ঐতিহ্য প্রত্যক্ষ এবং শ্রুতি এই যে গেলে মনোধর্মীগণ এমানে তিনিটা ক্যাটেগরি কিন্তু শ্রুতি বা বেদ দ্বারা যদি তা সমর্থিত নহেলা তাহলে তাকু জনে ভক্ত স্বীকার করবে না বুঝিপাল বেদরে অছি মৃত শরীর ধরলা মানে স্নান শৌচ করিয়া পড়ে কিন্তু শঙ্খ কম গোটে মৃত শরীর নুহে হ্যাঁ লেখা কি শঙ্খ পাই সে বিধান নাই কেনটা হরিঙ্ক সেবারে ব্যবহৃত হচ্ছে হ্যাঁ টু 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 তিনথর বাজিছে দিব্য ধ্বনি তরঙ্গ হচ্ছে যদি মহলা গোরুকে আমি ধরে আমি স্নান সূচরে কিন্তু গোরু চমড়ে তো তিয়ারি হচ্ছে মৃদঙ্গ এটি হরিকীর্তন লাগুছে হ্যাঁ হরিসম্বধি তত্ত্ব বেদরে কথা লেখা আছে আমি তা গ্রহণ করি মল তাকে ছুঁলা মানে গাধাই পড়ে কিন্তু গোরুর মল সেটা অতি পবিত্র যেটা কি আমি প্রভুপাদ প্রসঙ্গে কেউ বৈজ্ঞানিক মানে হাজার হাজার বছর গবেষণায় তাকে স্বীকার কলে পুঁ তার এক শতাংশ কি এক সহশতাংশ পাইছেন সেটি সে মানিলে এটা পবিত্র জিনিস বলে কিন্তু বেদরে সেটা লেখা আছে আমি তাকে গ্রহণ করি তাকু যদি বেদর বিধানকে ন মানি ভগবানকর বাণীকে ন মানি যেটা অবরোহ পন্থা যেটা ভগবান আসুছে ধর্ম তু সাক্ষাৎ ভগবত প্রণীতম তাকু ন মানি আমি নিজ মনঢঙ্গে বিচার করিবা তাহলে যেহেতু আমার মন হচ্ছে এক মায়াবদ্ধ মন মায়া দ্বারা কলুষিত তেণু করে আমি ভুল করিবা স্বাভাবিক কেন ভ্রম প্রমাদ বিপ্রলিপ্সা করুণা পাটব এই চারিটা হচ্ছে আমপরি বদ্ধ জীবঙ্কর সহচর সহচর প্রকৃতি কোণ ভ্রম কহিলে ভুল করিব সিবা টু কমিট মিষ্টেক প্রমাদ কহিলে মায়া দ্বারা বিমোহিত হওয়া টু বি ডেলুডেড বাই ইলুজারি এনর্জি বিপ্রলিপ্সা কহিলে ঈর্ষা করিবা টু বিকম এনভি অফ অদর্স হ্যাঁ করুণা পাটব কহিলে আমার ইন্দ্রিয় গুড়ি দোষযুক্ত আমি প্রত্যক্ষ জ্ঞান দেখিবা কাচ পাত্রে পানি পুরে বাড়িটা পুরে কার বাড়িটা বঙ্কা কাচ পাত্রে বাড়ি পুরে বাড়িটা বঙ্কা দেখা যায়নি কিন্তু আমি কয়ে বাড়িটা বঙ্কা প্রকৃতি কোণ সেটা বঙ্কা তেমনি আমি যে প্রত্যক্ষীভূত করছু জড় ইন্দ্রিয় সাহায্যে এটা দোষযুক্ত ইন্দ্রিয় ইয়াদ্বারা প্রকৃত সিদ্ধান্ত আমি পাইপারিবা নাই যদি শ্রুতি বা বেদ দ্বারা যদি সে সমর্থিত না হয় হ্যাঁ নহলে কণ হব না অন্ধ মানে হাতি দেখা পড়ি ভক্তি সিদ্ধান্ত থরে কেতে গুড়ে অন্ধ একাঠি তাঁকর নেতা যে অন্ধ নেতা তাকে সে অন্ধ নেতা কে চাল তুমি সবুলে গোটে এটি বসছ কণ তুমি রাজাঙ্ক হাতি দেখিলি না রাজাঙ্ক হাতি না কোটি না রাজাঙ্ক হাতি চাল হাতি ছাড় যে জগু সে মোর বড়িয়া সাঙ্গ দেখে নেবি না চাল সবু অন্ধ বাড়ি ধরলে অন্ধ নেতা বাড়ি ধরে আগে চালছি লিডর অফ দি ব্লাইন্ড ম্যান ইউ আর গাইডিং দেন দেন দে আর ফলোইং হিম সে অন্ধ লোক চিৎকার করে উঠা তা হাতি ছাড়ার বন্ধু হে মোর হাতি ছাড়ার বন্ধু সে কে হ্যাঁ হ্যাঁ ওটা তা পাখে যাই পৌঁছিল তাহলে আমি আসছু হাতি দেখ না আচ্ছা তাহলে হাতি গুড়া তো বড় দুষ্ট এই হাতিটা বন্ধা হয়েছি তাকে দেখ সেটু যে যাই অন্ধ জনে যাই হাতির গোড়টা ধরলা কেলা জাণিলি জাণিলি হাতিটা হচ্ছে গোটে খম্ব পুরী
ଆଉ ଯିଏ ଧରିଲା ହାତୀର ଦାନ୍ତା ଡକାଇଲା ଜାଣିନି ଜାଣିନି ସେ ତା ବିଚାର କହିଲା ହାତୀଟା ହେଉଛି ଗୋଟେ ଖଣ୍ଡା ପରି ଆଉ ଗୋଟେ ଯିଏ ଥୋଡ଼ ପାହାଡ଼ରେ ଲାଗି ଧରିଲା ତାକୁ ହାତୀ ଉଠେଇଦେଲା ସେ କହିଲା ଜାଣିଲି ଜାଣିଲି ହାତୀଟା ହେଉଛି ଗୋଟେ ପହିଲ ମା ଉଠେଇ ଦିଏ ହାତ ପରି ଏଇଭଳିଆ ମନେ କିନ୍ତୁ ହାତୀର ପ୍ରକୃତ ସ୍ୱରୂପ କିଏ ଜାଣିପାରିଲେନି ତାର ଚାରିଟି ଗୋଡ଼ ଗୋଟିଏ ଲାଞ୍ଜ ଏଇଟା ଗୋଡ଼ ସେଇଟା ଲାଞ୍ଜ ପୁରା ଅବୟଟା ହିଁ ହାତୀର ସେଟା ଜାଣିପାରିଲେନି ସେ ରକମର ଯଦି ଆମେ ମୂଳ ତତ୍ତ୍ୱକୁ ବାଦ ଦେଇ ମନଧର୍ମ ଅନୁସାରେ ପ୍ରକୃତ ସତ୍ୟ କ'ଣ ବୁଝିବାକୁ ଚେଷ୍ଟା କରିବା ଆରେ ବାବା ଆଦି ଅନ୍ତ ପାଇବା ନାହିଁ ଏ ଭୂତ ପ୍ରକୃତି ବିଷୟରେ କହିଲା ଆଣବିକ ତତ୍ତ୍ୱର ସମାନ କ'ଣ ଆଣବିକ ତତ୍ତ୍ୱ ଆମେ ଯଦି ଦେଖ ଗୋଟେ କ୍ଷୁଦ୍ର କଥା ଦେଖିବା ମୋବାଇଲ ଆମେ ବ୍ୟବହାର କରୁଛୁ ମୋବାଇଲ ଏଇଟା ମୋବାଇଲ ମୋବାଇଲ କହୁ ତା ମୋବାଇଲ ବାଜିଲାନି ମୋବାଇଲ ବ୍ୟବହାର କରୁଛୁ ଆମେ ଧର ବର୍ତ୍ତମାନ ଜଗଦୀଶ ପଣ୍ଡିତକୁ ଫୋନ କରିବୁ ସିଏ ଧର ଥାଇଲାଣ୍ଡରେ ବସୁଛି ଥାଇଲାଣ୍ଡରେ ବସୁଛି ଆମେ ଏଠି ରିଙ୍ଗ କଲୁ ସାଙ୍ଗେ ସାଙ୍ଗେ ସେଠି ବାଜିବା ତାର ସେ ଭଗବତ ମ୍ୟୁଜିକ ବାଜାଉ ବାଜିଲା ଆମେ କହିଲୁ ହରେ କୃଷ୍ଣ ଜଗଦୀଶ ପଣ୍ଡିତ ପ୍ରଭୁ ଭଲ ଅଛନ୍ତି ହଁ ଆଉ କ'ଣ ଏମିତି କେମିତି ଚାଲିଛି ଏମିତି ଚାଲିଛି କଥାବାର୍ତ୍ତା କଲେ ଯଦି ପଚରାଯିବ ମୋବାଇଲରେ କିପରି ଆମେ ଏତେ ଦୂରକୁ କଥାବାର୍ତ୍ତା କରିପାରିବୁ ଆମେ ଭିତରୁ କେତେ ଜଣ କହିପାରିବୁ କେହି କହିପାରିବେନି ସମସ୍ତେ ମୋବାଇଲ ବ୍ୟବହାର କରୁଛୁ କିନ୍ତୁ କେହି କ'ଣ କହିପାରିବେ କ୍ୟାନ୍ ଏନିବଡି ଏକ୍ସପ୍ଲେନ୍ ହାଓ ଇଟ୍ ଇଜ୍ ପସିବଲ୍ ଟୁ ଟକ୍ ଟୁ ଏ ପର୍ସନ୍ ହୁ ଇଜ୍ ଲିଭିଂ ଆଟ୍ ଏ ଫାର୍ ପ୍ଲେସ୍ କ୍ୟାନ୍ ଏନିବଡି ଏକ୍ସପ୍ଲେନ୍ ଇଏ କହିବାକୁ ଚାହୁଁଛ ନାହିଁ କାରଣ ଇଞ୍ଜିନିୟର ଥିଲା ତ କ'ଣ କହୁନୁ ଏକ୍ସପ୍ଲେନ୍ ଥ୍ରୁ ସାଟେଲାଇଟ୍ ସେ କହୁଛି ସାଟେଲାଇଟ୍ ସାଟେଲାଇଟ୍ର ଫଙ୍କସନ୍ କ'ଣ ହ୍ୱାଟ୍ ଇଜ୍ ଦି ଫଙ୍କସନ୍ ଅଫ୍ ସାଟେଲାଇଟ୍ ଏଇଟା ଆକାଶ ତତ୍ତ୍ୱରେ ଲେଖାଯାଇଛି ଆକାଶ ତତ୍ତ୍ୱରେ ଲେଖାଯାଇଛି ଜଣେ ଋଷିପୁତ୍ର ସେ ପ୍ରାଚୀନ ପୋଥିରେ ଲେଖାଯାଉଛି ଜଣେ ଋଷିପୁତ୍ର ପଚାରିଲା ଆଜ୍ଞା ତାଙ୍କ ଗୁରୁଦେବଙ୍କୁ ପଚାରିଲା କହିଲା ଗୁରୁଦେବ ଆପଣ କହିଲେ ଆକାଶ ଏଭଳି ଥିବା ପୂର୍ବରୁ ଶବ୍ଦ ରୂପରେ ଥିଲା ଏଇଟା କାହିଁ ଆମ ମୁଣ୍ଡରେ ପଶୁନି ଶବ୍ଦ ଆଉ ଆକାଶ ସହିତ ସମ୍ବୋଧ କ'ଣ ହ୍ୱାଟ୍ ଇଜ୍ ଦି ରିଲେସନ୍ସିପ୍ ବିଟୱିନ୍ ସାଉଣ୍ଡ ଆଣ୍ଡ ସ୍କାଏ ସ୍କାଏ ଇଜ୍ ଓପନ୍ ଖାଲି ଜାଗା ଏଇଟା ଶବ୍ଦ ସହିତ କିପରି ସମ୍ଭବ ସେ କହିଲେ ଦେଖ ମୁଁ ତୁମକୁ ଯୋଗ ଶକ୍ତି ବଳରେ ଆକାଶକୁ ପଠାଉଛି ଏଇଟା ବି ଆକାଶ ଏଇଟା ବି ଆକାଶ ଏଇଟା ଆକାଶ ନୁହେଁ ଏଇଟା ଆକାଶ ବା ନୁହଁ ଏ ଖାଲି ଜାଗାଟା ତ ଆକାଶ ଆଉ ବୁଝିଲୁ ତୁ କ'ଣ ଭାବୁଛୁ ଏଇଟା ନୀଳେ ଦେଖ ସେଇଟା ଆକାଶ ରାତିରେ ତ କଳା ଦେଖୁଛୁ ତା ସେଟା କ'ଣ ପାତାଳ ହେଇଗଲା ବୁଝିଲୁ ଖାଲି ଜାଗାଟା ଆକାଶ ଖୋଲା ଜାଗା ଦୂର ଥିବ ସେ ନେଲେ ଦେଖାଉଛି ସେ ତା ଗୁରୁ କହିଲେ ମୁଁ ତତେ ଯୋଗ ଶକ୍ତି ବଳରେ ଆକାଶକୁ ପଠେଇ ଦେଉଛି ମୁଁ ସେଇ ପନ୍ଦ ପଠେଇ ପାରିବି ଶବ୍ଦ ଯେଉଁ ପନ୍ଦ ପହଞ୍ଚୁ ସେଇ ଅନୁସାରେ ତୋ ଶରୀର ପରିବର୍ତ୍ତନ ହୋଇଯାଉଛି କାରଣ ଏଠି ତୁ ଅମ୍ଳଜାନ ଗ୍ରହଣ ଯାହାକୁ ଆବଶ୍ୟକ କରିବୁ କିନ୍ତୁ ସେଠି ଫଳରେ ସେ ଯୋଗ ଶକ୍ତି ବଳରେ ତାର ଇଏକୁ ପଠେଇଲେ ପଠେଇ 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 ତାଙ୍କ ସେ ଶିଷ୍ୟ ସୂର୍ଯ୍ୟଙ୍କୁ ବି ଅତିକ୍ରମ କରିଗଲା କାରଣ ସେ ଯେଉଁ ସୂର୍ଯ୍ୟଙ୍କର ତେଜମୟ ଶରୀର ସୂର୍ଯ୍ୟଙ୍କ ପାଖରେ ଗଲା ମାନେ ଶରୀରଟା ଭସ୍ମୀଭୂତ ହୋଇଯିବ କିନ୍ତୁ ଯୋଗ ଶକ୍ତି ବଳରେ ସେ ତେଜମୟ ଶରୀର ରୂପାନ୍ତରିତ ହୋଇଗଲେ ବାଇ ଡିଣ୍ଟ ଅଫ୍ ଯୋଗ ଶକ୍ତି ଦଜ୍ ଏ ଟ୍ରାନ୍ସଫର୍ମେସନ୍ ଅଫ୍ ହିସ୍ ବଡି ଇଟ୍ ବିକମ୍ ଦି ବଡି ଅଫ୍ ଫେୟାର୍ ଏ ଫେୟାରି ବଡି ସୋ ଇଟ୍ କୁଡ୍ ନଟ୍ ବି ବଣ୍ଟ ବାଜ୍ ଏ ବ୍ରାଇଟ୍ ରେ ଅଫ୍ ସନ୍ ସୂର୍ଯ୍ୟଙ୍କୁ ବି ଅତିକ୍ରମ କରିଚାଲିଗଲା ତାପରେ କହିଲେ ଗୁରୁଦେବ ମୁଁ ଆଉ ଶୁଣିପାରୁନାହିଁ ଗୁରୁଦେବ କହିଲେ ଦେଖ ସ୍ଥୂଳ ଶରୀରର ଗତି ସେହି ପର୍ଯ୍ୟନ୍ତ ତାପରେ ସୂକ୍ଷ୍ମ ଶରୀରରେ ଏଇଟା ଶୁଣିପାରିବୁନି ସେଠି ଯେଉଁ ଆକାଶ ସେ ଆକାଶ ହେଉଛି ମନ ଆକାଶ ମନର ଆକାଶ ତୁ ସେ ବିଷୟରେ ଧାରଣା କରିପାରିବୁନି ତୁ ସେ ବିଷୟରେ ଧାରଣା କରିପାରିବୁନି ସେଟା ମନର ଆକାଶ ଅତେ
ଯେଉଁ ଆକାଶ ତତ୍ତ୍ୱ ସମ୍ବନ୍ଧରେ ଆମେ ଆଲୋଚନା କରୁଛେ, ଯେଉଁ ଆକାଶକୁ ଆମେ ପ୍ରତ୍ୟକ୍ଷୀଭୂତ କରୁଛେ, ଆମର ଆକାଶ ସମ୍ବନ୍ଧୀୟ ଧାରଣା ଯାହା, ସେଇ ପରିଧି ବିଷୟରେ ତୁ ଜାଣିପାରୁଛୁ ଯେ ଶବ୍ଦ ଯେଉଁ ପର୍ଯ୍ୟନ୍ତ ଗତି କରୁଛି ତା ଭିତରେ ଆକାଶର ସୀମା ନିର୍ମିତ ହେଉଛି। ଟୁ ଦି ରେଞ୍ଜ ଦି ସାଉଣ୍ଡ କ୍ୟାନ୍ ଗୋ, ଦି ସ୍କାଏ ଇଜ୍ ୱର୍ଲ୍ଡ ଫର୍ ଦାଟ। ଟୁ ଦାଟ ରେଞ୍ଜ, ବିୟଣ୍ଡ ଦାଟ ଦି କନ୍ସେପ୍ଟ ଅଫ୍ ସ୍କାଏ ଇଜ୍ ଡିଫରେଣ୍ଟ। ମନା ଆକାଶ, କିନ୍ତୁ ଆମେ ସ୍ଥୂଳ ସ୍ତରରେ ଥିବା ପର୍ଯ୍ୟନ୍ତ ସେ ବିଷୟରେ ଆମେ ପ୍ରତ୍ୟକ୍ଷ ଭାବରେ ଧାରଣା କରିପାରିବା ନାହିଁ। ଯେପରି ଆମେ କହୁଥିଲେ ସେ ଦେବଦାତି ମାଙ୍କର ମାଙ୍କ କଥା, ସିଏ ଯେତେବେଳେ ସ୍ଥୂଳ ସ୍ତରର ତ୍ୟାଗ କରି ସୂକ୍ଷ୍ମ ସ୍ତରରେ ମନବୁଦ୍ଧି ଅହଙ୍କାର ଯୁକ୍ତ ଶରୀରରେ ବିଚରଣ କରୁଥିଲେ, ତାଙ୍କୁ ବି ଶୋଷ ହୋଇଛି, ତାଙ୍କୁ ବି ସିଏ ବାଲିରେ ଚାଲିଛନ୍ତି, କହୁନଥିଲେ ଆମେ ତାଙ୍କ କଥା, ତାଙ୍କ ପାଦ ପଡ଼ିଯାଇଛି, ତଣ୍ଟି ଶୁଖିଯାଇଛି। ସିଏ ଜଣେ ପ୍ରୌଢ଼ା ବା ବୟସ୍କା ସ୍ତ୍ରୀ ଲୋକଙ୍କୁ ଦେଖି ପାଣି ମୁଣ୍ଡେ ମାଗିଛନ୍ତି, ସିଏ କହିଛନ୍ତି ତୋ ଯୁବତୀ ଝିଅଟା, ମୁଁ ବୁଢ଼ା ବୁଢ଼ୀ, ଏଠି ତ ଦୌଡ଼ି ଅଛି, ଗରା ଅଛି, ତୁ ଯେତେ ପିଇ ପିଇ ଦେ, ସେ ପିଉଛନ୍ତି। କିନ୍ତୁ ଆମେ କ'ଣ ଧାରଣା କରିପାରିବା ଯେ ଜଣଙ୍କର ସ୍ଥୂଳ ସ୍ତର ନାହିଁ, ରକ୍ତ ମାଂସ ସ୍ତର ନାହିଁ, ଅଥଚ ସେ ଗ୍ରୀଷ୍ମର ଅନୁଭୂତି ସେ କିପରି ନେଉଛନ୍ତି, ତଣ୍ଟି ଶୁଖିବାର ଅନୁଭୂତି ସେ କିପରି ନେଉଛନ୍ତି। ତେଣୁକରି ଆମେ ଯେତେବେଳେ ଏଇ ଜଡ଼ ତତ୍ତ୍ୱ ସମ୍ବନ୍ଧୀୟ ଧାରଣା ବି କରିପାରୁନାହିଁ, ସେତେବେଳେ ଚିହ୍ନ ତତ୍ତ୍ୱ ସମ୍ବନ୍ଧରେ ଆମେ କ'ଣ ବା ଜାଣିବା, ଆମେ ଗୋଟେ ଅଣୁକୀଟ ଅଣୁଜୀବ। ସେଥିପାଇଁ ମୀମାଂସକମାନେ ମୀମାଂସା ଦେଇଛନ୍ତି, ମାର୍ଗଦର୍ଶକମାନେ ମାର୍ଗ ଦର୍ଶାଇଛନ୍ତି ଯେ ସବୁକିଛି ତତ୍ତ୍ୱର ପରମ ତତ୍ତ୍ୱ ହେଉଛନ୍ତି ସ୍ୱୟଂ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ। ଯିଏ କହିଲେ ଅହଂ ସର୍ବସ୍ୱ ପ୍ରଭବ ମତ ସର୍ବ ପ୍ରବର୍ତ୍ତତେ ଇତିମତ୍ତା ଭଜତେ ମାଂ ବୁଦ୍ଧା ଭାବ ସମନ୍ଧିତା। ହେ ଅର୍ଜୁନ, ମୋଠାରୁ ସବୁକିଛି ସୃଷ୍ଟି, ସବୁକିଛି ତତ୍ତ୍ୱ ମୋଠାରୁ ଛୁଟି, ସୃଷ୍ଟି ମୋ ପାଖରେ ଆସୁଛି, ତେଣୁକରି ତୁମେ ସର୍ବତ ଭାବରେ ମୋର ଶରଣାଗତ ହୁଅ। ଯେତେବେଳେ ଭକ୍ତ ବୁଝିବ ଯେ ପ୍ରକୃତରେ ମୋର ଜୀବନ ଧାରଣର କାରଣ, ଦିବ୍ୟ ଆନନ୍ଦ ପ୍ରାପ୍ତିର କାରଣ ଏସବୁ କୃଷ୍ଣ, କୃଷ୍ଣଙ୍କ କୃପା, ଅଥଚ ମୁଁ କ୍ଷୁଦ୍ର ଅଣୁଜୀବ, ତାଙ୍କ ଚରଣାରବିନ୍ଦରେ ଅପରାଧ ଘଟେଇ ଭୌତିକ ଆସକ୍ତ ଚିତ ହେଇ କି ଅପରାଧ ନ କରିପାରେ, କିନ୍ତୁ ସିଏ ମୋତେ ମୋର ପରମ ମଙ୍ଗଳକାଂକ୍ଷୀ ବନ୍ଧୁ ଭାବରେ ପ୍ରତି ଜନ୍ମରେ ମୋ ସହିତ ପରମାତ୍ମା ରୂପରେ ରହି, ଇନ୍ ଏଭ୍ରି ଲାଇଫ୍ ହି ରିମେନ୍ସ ଆଜ୍ ପରମାତ୍ମା, ମୋତେ କ୍ଷମା ଦେଇ ଚୈତ୍ୟ ଗୁରୁ ରୂପେ ଅନ୍ତର୍ଯ୍ୟାମୀ ରୂପରେ ଅନୁପ୍ରାଣିତ କରୁଛନ୍ତି, ବାହାରେ ଗୁରୁ ରୂପରେ ହାତ ଧରି ଶିକ୍ଷା ଦେଉଛନ୍ତି, ଶାସ୍ତ୍ର ଉପରେ ପ୍ରକାଶ କରୁଛନ୍ତି। ଯେତେବେଳେ ସେଟା ଜାଣେ ସେହି ସର୍ବଶକ୍ତିମାନ କୃଷ୍ଣ, ଯିଏ ସମସ୍ତ ତତ୍ତ୍ୱର ପରମ ତତ୍ତ୍ୱ, ଈଶ୍ୱର ପରମ କୃଷ୍ଣ, ସଚ୍ଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ, ସର୍ବକାରଣ କାରଣ, ସେତେବେଳେ ତା ଭିତରେ ଅନୁରକ୍ତି ସୃଷ୍ଟି, ତାର ସେ ଅନୁରକ୍ତି ବଢ଼ାଇବା ପାଇଁ କୃଷ୍ଣ ବେଳେବେଳେ ଅଦୃଶ୍ୟ ହୋଇଯାଏ। କାହିଁକି ନା ସେ ଜାଣନ୍ତି ତାଦ୍ୱାରା ସେ ଜୀବନ ହିଁ ଶ୍ରେଷ୍ଠ ମଙ୍ଗଳ ହେବ। ଯେତେବେଳେ ସେ ଅନୁରକ୍ତ ହେଇ କୃଷ୍ଣ କୃଷ୍ଣ ବୋଲି ଖୋଜେ, କୃଷ୍ଣ ନିଜକୁ ଲୁକ୍କାୟିତ କରନ୍ତି, ଫଳରେ ସେ ବିକଳରେ ଡାକିବ, ଦ୍ରୌପଦୀ ଡାକିଲା ପରେ, ମୃଗୁଣୀ ଡାକିଲା ପରେ, ବିକଳରେ ଡାକିବ, ଡାକିଲେ ପ୍ରକୃତରେ ତାର ଅନ୍ତରର ଡାକ, ଅନ୍ତର୍ଯ୍ୟାମୀ ପରମାତ୍ମା ଉପରେ କୃଷ୍ଣ ଶୁଣିବେ, କୃଷ୍ଣଙ୍କ ସହିତ ତାର ନିବିଡ଼ତା, ତାର ଘନିଷ୍ଠତା, ଏବଂ ସେଇଟା ହିଁ ଜୀବକୁ ଶାଶ୍ୱତ ଭାବରେ ବା ନିତ୍ୟ ଭାବରେ ସବୁ ଦୁର୍ବିପାକ, ସବୁ ଯନ୍ତ୍ରଣା, ସବୁ ଭୟାତୁର ଅବସ୍ଥାରୁ ଉଦ୍ଧାର କରି ଶାଶ୍ୱତ ଦିବ୍ୟ ପରମାନନ୍ଦମୟ ସ୍ଥିତିରେ ସଂସ୍ଥାପିତ କରେ। କାରଣ ସିଏ ହେଉଛନ୍ତି ପରମାନନ୍ଦମୟ ତତ୍ତ୍ୱ, ଓମ୍ ଆନନ୍ଦମୟ ଭାଷା, ତାଙ୍କ ସହିତ ସଂଯୋଜିତ ହେଲା ଫଳରେ ଆମେ ସେ ଆମର ସେଇ ଉନ୍ନତ ଅବସ୍ଥା ଦେଖିବା ପାଇଁ ସିଏ ବିକଳ ହେଲେ, କାହିଁକିନା ସିଏ ସ୍ୱଭାବରେ ହେଲେ କୃପାମୟ ବା କରୁଣାମୟ,
ତେଣୁକରି ସେ କରୁଣାମୟଙ୍କ ଉଦ୍ଦେଶ୍ୟରେ ଆଜି ସେ ଆମର ଚିରାଚରିତ ଭକ୍ତି ଗୀତଟି ଯେଉଁଟା ଲେଖିଛନ୍ତି ଉତ୍କଳ କବି ସେଇ ଗୀତଟି ସାରି ଆମେ ସଭା ସଂଗ୍ରହ କରିବା। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ हे परम पिता माता प्रभु अंतर्यामी করুণা সিন্ধু তার নাহি পটান্তর ସେ ପରମ କରୁଣାମୟଙ୍କ କରୁଣା ଭିକ୍ଷା ହିଁ ଏକମାତ୍ର ଆଶାର ଝଲକ ଆମ ପାଇଁ। ପରମ କରୁଣା କହୁ ଦୁଇ ଜଣ ସେଟା ବାହାର କଲ ସେଟା ଛାଡ଼ିକି ଛାଡ଼ିବା ସେଇ ଭଗବାନ ସେଇ କୃଷ୍ଣ ସେ କୃଷ୍ଣ ଭଗବାନ ଗୌର ନିତ୍ୟାନନ୍ଦ ରୂପରେ ଆସୁଛନ୍ତି କରୁଣା ବାରି ପ୍ରଦାନ କରୁଛନ୍ତି। ଆମେ ତାଙ୍କରି ଉଦ୍ଦେଶ୍ୟରେ ପରମ କରୁଣା ଏ କରୁଣା ସଦୃ ତାଙ୍କ କଥା ମନେ ପଡ଼ିଗଲା। ଆରେ ପରମ କରୁଣା କହୁ ଦୁଇ ଜନ ନିତାଇ ଗୌର ଚନ୍ଦ୍ର ସବତାର ସାର ଶ୍ରୀରାମଣି କେବଳ ଆନନ୍ଦ କନ୍ଦ କେବଳ ଆନନ୍ଦ କନ୍ଦ କେବଳ ଆନନ୍ଦ କନ୍ଦ ଆରେ ଭଜ ଭଜ ଭାଇ ଚୈତନ୍ୟ ନିତାଇ ସୁଦୃଢ଼ ବିଶ୍ୱାସ କରି ଆରେ ବିଷୟ ଛାଡ଼ିଆ ସେରସେ ମଜିଆ ମୁଖେ ବୋଲ ହରି ହରି ଆରେ ବିଷୟ ଛାଡ଼ିଆ ସେରସେ ମଜିଆ ମୁଖେ ବୋଲ ହରି ହରି ଆରେ ଦେଖ ଓରେ ଭାଇ ତ୍ରିଭୁବନେ ନାଇଁ ଏ ମନ ଦୟାଲ ଦାତା ରେ
হরি হরি আরে দেখ রে ভাই ত্রিভুবনে নাই এ মন দয়াল দাতা আরে পশুপতি ঝুরে পাষণ বিদরে শুনি যার গুণ গাথা আহা পশুপতি ঝুরে আরে সংসারে মজিয়া রহিল পড়িয়া সে পদে নহিল আস আপন করম ভুঞ্জায় সমন কহে লোচন দাস আহা পরম করুণা তুমি দুই জন নিতাই গৌর চন্দ্র সব অবতার সরসী রমণি কেবল আনন্দ কন্দ কেবল আনন্দ কন্দ কেবল আনন্দ কন্দ Thank you.
यशोदामा जय दामोदर जय दामोदर दामोदर जय दामोदर शशमती नंदन दामोदर जय नृसिंह दे जय नृसिंह दे भक्तजन रक्षक नृसिंह दे मदन गोपा जय मदन गोपा जय राधा गोविंद जय राधा गोविंद राधा गोविंद जय राधा गोविंद जय वृंदावती जय वृंदावती भक्ति देवी जय वृंदावती जय सिद्धेश्वर जय सिद्धेश्वर परम वैष्णव जय सिद्धेश्वर